ମୋ ନାମ ଶିଷ୍ୟ ଦେଉରୀ। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆବଳ ଟଙ୍ଗାସିଂ ଗ୍ରାମ ପଞ୍ଚାୟତ ଗୋଡ଼ିପୋଖରୀ ଜଣେ ଛାତ୍ର ଅଟେ। ମୁଁ ଆପଣମାନଙ୍କ ନିକଟରେ ମୋ ଦେଶ ମୋ ଗୌରବ ଉପରେ ବକ୍ତବ୍ୟ ରଖିବାକୁ ଚାହେଁ। ମୋ ଦେଶ ସୁନାମଧନ୍ୟ ରାଜା ଭରତ ଏହି ଦେଶ, ଏହି ପୁଣ୍ୟଭୂମିରେ ଜଣେ ସୁପ୍ରତିଷ୍ଠିତ ଶାସକ ଥିବାରୁ ତାଙ୍କରି ନାମ ଅନୁସାରେ ଏହି ଦେଶ ନାମ ଭାରତ ହୋଇଥିଲା। ମୋ ଦେଶ ଭାରତ ହେଉଛି ବିଶ୍ୱର ସର୍ବପ୍ରାଚୀନ ଦେଶ ଅଟେ। ବର୍ତ୍ତମାନ ବିଶ୍ୱର ସର୍ବବୃହତ ଓ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ପୃଥିବୀର ବୃହତ୍ତମ ମହାଦେଶ ଏସିଆ, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ ଓ ଉତ୍ତର ଭାଗରେ ହିମାଳୟ ପର୍ବତ ମୁକୁଟ ସଦୃଶ୍ୟ ଶୋଭା ପାଉଛି ଓ ଦକ୍ଷିଣରେ ବିସ୍ମିତ ନୀଳ ନଦୀ ଓ ମହାସାଗର ଭାରତ ମାତାର ପାଦ ଧୋଇ ଦେଉଛନ୍ତି। ମୋ ଦେଶର ଜନସଂଖ୍ୟା ପ୍ରାୟ 30 କୋଟିରୁ ବି ଅଧିକ, ଯେଉଁମାନେ ସାମୂହିକ ଭାବରେ 22ରୁ ଅଧିକ କଥାବାର୍ତ୍ତା ଭାଷାରେ କଥାବାର୍ତ୍ତା କରନ୍ତି। ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ବିକଶିତ ରାଷ୍ଟ୍ର ହେଲେ ମଧ୍ୟ ବର୍ତ୍ତମାନ ଭାରତ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ ବିକଶିତ ଦେଶ ଗୁଡ଼ିକ ସହିତ ସମକକ୍ଷ ହେବାରେ ଲାଗିଛି। ଭାରତରେ ବର୍ତ୍ତମାନ 5G ଯୁଗ ଆରମ୍ଭ ହୋଇଛି। କେଉଁ କେଉଁ ବିନା କମ୍ପ୍ୟୁଟରରେ, ବିନା ଇଣ୍ଟରନେଟ୍ରେ କୌଣସି କାମ ସମ୍ଭବ ହୋଇପାରୁନି। ମୁଁ ଜଣେ ଭାରତୀୟ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରେ। ଭାରତ ପରାଧୀନ ଥିବା ଅବସ୍ଥାରେ କେତେକ ମହାନ ବ୍ୟକ୍ତି ସ୍ୱାଧୀନତା ପ୍ରାପ୍ତ ନିମନ୍ତେ ନିଜର ପ୍ରାଣ ବଳିଦାନ ଦେଇଛନ୍ତି। ସେଇମାନଙ୍କ ପାଇଁ ମୁଁ ନତମସ୍ତକ ହୋଇ ପ୍ରଣାମ ଜଣାଉଛି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ବିଜ୍ଞାନ।